ଚାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ରାତ୍ରି ରହଣି, ସୋମବାର ଜୋରଦାର ପ୍ରଚାର। 6 ତାରିଖ ବ୍ରହ୍ମପୁର ଓ ନବରଙ୍ଗପୁରରେ ପିଏମ୍‌ଙ୍କ ବିଶାଳ ଜନସଭା। ପୁଣି 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମୋଦି। ଭୁବନେଶ୍ୱର ବଲାଙ୍ଗୀରରେ କରିବେ ମାରାଥନ ପ୍ରଚାର। ସପ୍ତାହକ ଭିତରେ 2 ଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ନିର୍ବାଚନର ଏଜେଣ୍ଡା ଫିକ୍ସ କରିସାରିଛନ୍ତି ମୋଦି। କାଲି ଓଡ଼ିଶା ଆସି ନିର୍ବାଚନ ରଣନୀତି ପ୍ରସ୍ତୁତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଓଡ଼ିଶା ବିଜେପି ସଂକଳ୍ପ ପତ୍ରର କରିବେ ଉନ୍ମୋଚନ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ମୋଦିଙ୍କ ଫୋକସ୍ରେ ଓଡ଼ିଶା, ଓଡ଼ିଆ ଅସ୍ମିତା ଓ ଭାଷା ସଙ୍କଟରେ ବୋଲି ଟିଭି ଇଣ୍ଟରଭ୍ୟୁରେ କହିସାରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ରାଜ୍ୟରେ ନିର୍ବାଚନ ଏଜେଣ୍ଡା ଫିକ୍ସ କରିସାରିଛନ୍ତି ମୋଦି। ଓଡ଼ିଆ ଲାଙ୍ଗୁଏଜ ବହୁ ଖତରେ ମେ ଆ ରହି ହେ ଔର ମେ ନି ମାନତା କୁ ଓଡ଼ିଆ କେ ଲୋକ ଅବ ୟେ ଲମ୍ବେ ଅର୍ସେ ତକ ଇସକୋ ସାଇନ କର ସକେ। ଆଉ ଏବେ ଓଡ଼ିଶା ଆସୁଛନ୍ତି ବିଜେପିର ସବୁଠୁ ବଡ଼ ଚେହେରା। ରବିବାର ରାତି 9:30ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବିମାନବନ୍ଦରରେ ମୋଦିଙ୍କୁ ସ୍ୱାଗତ କରିବେ ହଜାର ହଜାର ସଂଖ୍ୟାରେ ଜନତା। ରାଜଭବନରେ ରାତ୍ରିଯାପନ କରିବେ ପ୍ରଧାନମନ୍ତ୍ରୀ। 6 ତାରିଖ ସକାଳୁ ଭୁବନେଶ୍ୱରରୁ ବ୍ରହ୍ମପୁର ଗସ୍ତ, ସେଠାରେ ବିଶାଳ ସମାବେଶରେ ଯୋଗଦେବେ। ତାପରେ ନବରଙ୍ଗପୁରରେ ବି ବଡ଼ ଜନସଭାକୁ କରିବେ ସମ୍ବୋଧନ। 6 ତାରିଖରେ ଯାଇ 10 ତାରିଖରେ ପୁଣି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ରାଜଧାନୀରେ କରିବେ ବିଶାଳ ରୋଡ୍ ଶୋ। ଭୁବନେଶ୍ୱର 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ଏକାମ୍ର, ଉତ୍ତର ଓ ମଧ୍ୟ ଭୁବନେଶ୍ୱର କ୍ଷେତ୍ରରେ ହେବ ପ୍ରଧାନମନ୍ତ୍ରୀଙ୍କ ବିରାଟ ରାଲି। 11 ତାରିଖରେ ବଲାଙ୍ଗୀରରେ ନିର୍ବାଚନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଜୀ ଯେତେବେଳେ 11 ତାରିଖ ଦିନ ଏନେ ଆସିବେ, ଆପଣମାନେ ଏତେ ସଂଖ୍ୟାରେ ଯୋଗ ଦେବେ ଯେ ମୋଦିଜୀ ଆଶୀର୍ବାଦ ଆପଣ ଯାଇକି ବଲାଙ୍ଗୀର କରିକି ଆସିବେ। ପ୍ରଧାନମନ୍ତ୍ରୀ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିବେ, ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଉତ୍ସୁକତା ଅଛି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ଲୋକମାନେ ତ ନିଶ୍ଚିତ ଭାବରେ ଏୟାରପୋର୍ଟ ବାହାରେ ଏକତ୍ରିତ ହେବେ ହଜାର ହଜାର ସଂଖ୍ୟାରେ, ଯାହା ଯେତିକି ଆମର ଖବର ମିଳୁଛି। 9:30 ବେଳେ ସେ ଓହ୍ଲେଇବେ, ଓହ୍ଲେଇଲା ପରେ ସମସ୍ତେ ସେଠି ପହଞ୍ଚିବେ, ତାପରେ ସେ ରାତ୍ରିଯାପନ କରିବେ। ଗତ କିଛିଦିନ ଭିତରେ ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ହେଭିୱେଟ୍ କେନ୍ଦ୍ରୀୟ ନେତା ଅମିତ ଶାହା ଓ ଜେପି ନଡ୍ଡା। ବିଜେଡି ସରକାର ଉପରେ କରିଛନ୍ତି ଶାଣିତ ଆକ୍ରମଣ। ନବୀନ ବାବୁ କି ସରକାର କୋ ଉଖାଡ କର ଭାରତୀୟ ଜନତା ପାର୍ଟି କି ସରକାର ବନାଇଏ, ମୈଁ ବିଶ୍ୱାସ ଦିଲାତା ହୁଁ ଓଡ଼ିଶା ସେ କିସି କୋ ପଲାୟନ ନହିଁ କରନା ପଡ଼େଗା, ଯହାଁ ସେ ବାହାର କାମ କରନେ ନହିଁ ଜାନା ପଡ଼େଗା। କେ ନବୀନ ବାବୁ କେ ନେତୃତ୍ୱ ମେଁ ଜିସ୍ ତରିକେ ସେ ସରକାର ଚଲ ରହୀ ହେ, ବାହାରି ଲୋଗୋଙ୍କୋ ପରିଶ୍ରୟ ଦିଆ ଯା ରହା ହେ, ୟେ ହମାରେ ଲିଏ ଚିନ୍ତାଜନକ ହେ, ଚିନ୍ତାଜନକ ହେ। ଔର ଇସକା ଜବାବ ଆପକୋ କମଲ ପର ବଟନ ଦବା କରକେ ଦେନା ହେ, ୟେ ଭି ଆପକୋ ୟାଦ ରଖନା ହେ। ପୁଣି ରବିବାର ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 24 ମହା ଲଢ଼େଇ ପାଇଁ ଓଡ଼ିଶା ବିଜେପିର ସଂକଳ୍ପ ପତ୍ର ଜାରି କରିବା ସହ ଦଳୀୟ କର୍ମକର୍ତ୍ତାଙ୍କ ସହ ନିର୍ବାଚନ ରଣନୀତି ନେଇ କରିବେ ମନ୍ଥନ। ତାପରେ କଟକ ଯାଇ ନଡ୍ଡା ଦଳୀୟ ନେତା ଓ କର୍ମୀଙ୍କୁ ବି ଭେଟିବାର ରହିଛି କାର୍ଯ୍ୟକ୍ରମ। ଆସନ୍ତାକାଲି ଅପରାହ୍ନ 3ଟା ବେଳେ ଆମର କେନ୍ଦ୍ରୀୟ ସଭାପତି ମାନ ଜେପି ନଡ୍ଡା ଜୀ ପହଞ୍ଚିବେ। କାଲି ବହୁତ ବଡ଼ ଘଟଣା ହେବାକୁ ଯାଉଛି, ଆମର ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋ ଓଡ଼ିଶାର, ସେ କାଲି ରିଲିଜ ହେବ ଉପରଓଳି। ଏବଂ ଭାରତୀୟ ଜନତା ପାର୍ଟି କ'ଣ ନେଇକିରି ନିର୍ବାଚନରେ ଲୋକଙ୍କ ପାଖକୁ ଯିବ, ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଲେ ଲୋକମାନଙ୍କୁ କ'ଣ ସୁଫଳ ଦେବ, କାଲି ହିଁ ମ୍ୟାନିଫେଷ୍ଟୋ ରିଲିଜରେ ଆପଣମାନେ ଜାଣିପାରିବେ। ଏପଟେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆଜି ଭୁବନେଶ୍ୱରରେ ଗଣମାଧ୍ୟମ ସମ୍ପାଦକଙ୍କ ସହ ବୈଠକ କରିବା ସହ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ବୁଦ୍ଧିଜୀବୀ ବୈଠକରେ ବି ଯୋଗ ଦେଇଛନ୍ତି ଜୟଶଙ୍କର। ରବିବାର ସକାଳେ କଟକ ଯାଇ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ, ପରେ ଅପରାହ୍ନରେ ସମ୍ବଲପୁର ଯାଇ ବୁଦ୍ଧିଜୀବୀ ସମ୍ମିଳନୀ କରିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ବଲାଙ୍ଗୀରରୁ ତରୁଣ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।